ପୁଲରୀ ଓଷା ବା ବଜ୍ର ମହାକାଳୀ ଓଷା ଆଶ୍ୱିନ ମାସ ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ଓଷା ପଛରେ ଏକ କିମ୍ବଦନ୍ତୀ ରହିଛି। ଏକ ରାଜ୍ୟରେ ଜଣେ ସାଧବ ବାସ କରୁଥିଲେ। ତାଙ୍କର ସାତ ପୁଅ ଓ ସାତ ବୋହୂ। ଦିନେ ସାଧବାଣୀ ବୋହୂମାନଙ୍କୁ କହିଲେ, ଆରଦ୍ରା ଅମାବାସ୍ୟା ଆସିଲାଣି, ମା ବଜ୍ର ମହାକାଳୀ ବ୍ରତ, ତେଣୁ ସମସ୍ତେ ମିଳିମିଶି ପୂଜା ପାଇଁ ପ୍ରସ୍ତୁତି କର। ସାଧବାଣୀଙ୍କ ସାନ ବୋହୂ ଚାଉଳ ବତୁରିଛି କି ନାହିଁ ଜାଣିବା ପାଇଁ କିଛି ଚାଉଳ ପାଟିରେ ପକାଇଦେଲେ, ଆଉ ସେତେବେଳେ ବଜ୍ର ମହାକାଳୀ ଆସି ସାନ ବୋହୂର ହାତ ଧରିନେଲେ ଏବଂ କହିଲେ, ତୁ ମୋ ଅମୁଣିଆ ଅଇଁଠା କଲୁ, ମୁଁ ତୋ ଶାଶୁକୁ କହିବି। ଏହାପରେ ସାନ ବୋହୂ କ୍ଷମା କର ମା କହି ଭୁଲ ମାଗିଲା ଓ କହିଲା, ଆପଣ ଯାହା କହିବେ ମୁଁ ତାହା ନିଶ୍ଚୟ କରିବି। ମା କହିଲେ, ତୋର ଯେତେ ଗର୍ଭ ହେବ ତୁ ମୋତେ ଦେବୁ। ଏଥିରେ ସାନ ବୋହୂ ରାଜି ହେଲେ। ସାନ ବୋହୂ ଗୋଟିଏ ପରେ ଗୋଟିଏ ଏପରି ଛଅଟି ସନ୍ତାନ ମାଙ୍କୁ ଦେଲେ ଏବଂ ସପ୍ତମ ଗର୍ଭ ବେଳକୁ ସାଧବାଣୀ ବୋହୂକୁ ଘରୁ କାଢ଼ିଦେଲେ। ଏହାପରେ ସାନ ବୋହୂ ଜଙ୍ଗଲରେ ବସି